ବଲାଙ୍ଗୀରରେ ଓକିଲ ସଂଘ ଓ ଅନ୍ୟ ସଂଗଠନ ପକ୍ଷରୁ ଆରମ୍ଭ ହୋଇଥିବା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଆଜିକୁ ତୃତୀୟ ଦିନରେ ପହଞ୍ଚିଛି, ଯାହା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ଦିନରେ ଓକିଲ ସଂଘ ପକ୍ଷରୁ 24 ଘଣ୍ଟା ବନ୍ଦ ଡାକରା ଦେଇଥିବା ବେଳେ ଗାଡ଼ି ଚଳାଚଳ ସହ ରେଳ ରୋକ କରିଥିଲେ। ଦ୍ୱିତୀୟ ଦିନରେ ଓକିଲ ସଂଘ କାର୍ଯ୍ୟ ବନ୍ଦ କରି କୋର୍ଟ କଚେରୀ ଓ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। ତେବେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସୁଥିବା ସମୟରେ ଓକିଲମାନେ ତାଙ୍କୁ ଅଧା ରାସ୍ତାରୁ ଫେରାଇ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହ ଜିଲ୍ଲାପାଳଙ୍କର ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଥିଲା, ଯାହା ବାଧାପ୍ରାପ୍ତ ହୋଇଛି। ଏହି ଆନ୍ଦୋଳନରେ ସହରର ବିଭିନ୍ନ ସମାଜ, ସମ୍ପ୍ରଦାୟ ଓ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଫୋର ଓଡ଼ିଶା। କନ୍ଧମାଳ ଜିଲ୍ଲା ଗୁ ଉଦୟଗିରି ବ୍ଲକ ହବାକ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଗ୍ରାମବାସୀଙ୍କ ସହ କଥା ହୋଇଥିଲେ ଏବଂ ଗାଁର ସୁବିଧା ଅସୁବିଧା ପଚାରି ବୁଝିବା ସହ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମର ଲୋକାର୍ପଣ କରି ଅନୁମୋଦନ ରାଶି ପ୍ରଦାନ କରିବା ପାଇଁ ସହମତି ଦେଇଛନ୍ତି। ଏଥିସହ ପରିଶେଷରେ ଆପଣମାନେ ଖୁସି ତ ବୋଲି ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଘୋ ଉଦୟଗିରି ଏନ୍ଏସିର ଚେୟାରମ୍ୟାନ୍ ସଞ୍ଜୀବ ପାତ୍ର, ବ୍ଲକ ଉନ୍ନୟନ ଅଧିକାରୀ, ବୁଦ୍ଧିଜୀବୀ ଓ ବହୁ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କନ୍ଧମାଳ ଗୋ ଉଦୟଗିରିରୁ ସାମନ୍ତ ଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଫୋର ଓଡ଼ିଶା। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟଣୀ ବନାଞ୍ଚଳ ବାଲି ଓ ସାରକୋଳି ନିକଟରେ 55 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ସନ୍ଧ୍ୟା 4ଟା ପରେ 25ରୁ 30ଟି ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ଗାଁ ଭିତରକୁ ଆସିବା ସହ ପାଦରେ ଦଳି ଚକଡ଼ି ଫସଲ ନଷ୍ଟ କରିଦେଉଛନ୍ତି, ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସେପଟେ ଏନେଇ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଟକ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଫୋର ଓଡ଼ିଶା।